ଆଜି ସୁପରକିଂ ଦଳକୁ ଲାଗିଲା ବଡ଼ ଝଟକା। ଫାଇନାଲ୍ ଖେଳିବେ ନାହିଁ ମହେନ୍ଦ୍ର ସିଂ ଧୋନି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ହୋଇପାରେ ଫାଇନାଲରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖେଳି ନପାରନ୍ତି। ତାହେଲେ କ'ଣ ରହିଛି ଏହି ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। IPL 2023 ଫାଇନାଲ୍ ମ୍ୟାଚ୍ ମେ 28 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗ ଦଳ ପ୍ରଥମ କ୍ୱାଲିଫାୟର୍ ମ୍ୟାଚ୍ରେ ବିଜୟ ହାସଲ କରି ଫାଇନାଲ୍ ପାଇଁ ଟିକେଟ୍ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ କ୍ୱାଲିଫାୟର୍ ମ୍ୟାଚ୍ରେ ବିଜେତା ଦଳ ଫାଇନାଲ୍ରେ ସିଏସ୍କେ ସହିତ ମୁକାବିଲା କରିବ। ଏହି ସମୟରେ ସିଏସ୍କେ ଦଳକୁ ଚମକାଇ ଦେଲା ଭଳି ଏକ ଖବର ସାମ୍ନାକୁ ଆସିଛି। ଏମିତି ବି ହୋଇପାରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି IPL 2023 ଫାଇନାଲ୍ ମ୍ୟାଚ୍ ଖେଳି ନପାରନ୍ତି। ମିଳିଥିବା ଖବର ଅନୁସାରେ ମହେନ୍ଦ୍ର ସିଂ ଧୋନି ଗୁଜରାଟ ବିପକ୍ଷ ପ୍ରଥମ କ୍ୱାଲିଫାୟର୍ ମ୍ୟାଚ୍ରେ ଅମ୍ପିୟରଙ୍କ ସହିତ ଯୁକ୍ତି କରିବା ଦେଖାଯାଇଥିଲା, ଯାହାଫଳରେ ମ୍ୟାଚ୍ ମଧ୍ୟ 4 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଯଦି ଅମ୍ପିୟରଙ୍କ ସହିତ ବିନା ଆଲୋଚନା କରି ଖେଳକୁ ବନ୍ଦ ରଖିବା ମାମଲାରେ ମହେନ୍ଦ୍ର ସିଂ ଧୋନି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ ଫାଇନାଲ୍ ଖେଳିବାକୁ ସୁଯୋଗ ମିଳିବ ନାହିଁ। ଅବଶ୍ୟ ଏହି ଖବରକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ମଧ୍ୟ ଆଧିକାରିକ ବୟାନ ସାମ୍ନାକୁ ଆସିନାହିଁ କି ଧୋନିଙ୍କ ଉପରେ ଆକ୍ସନ୍ ନିଆଯାଇନାହିଁ। ଯଦି ମହେନ୍ଦ୍ର ସିଂ ଧୋନି ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଫାଇନାଲ୍ ମ୍ୟାଚ୍ ଖେଳିବାରୁ ବଞ୍ଚିତ ରହିବେ, କାହିଁକିନା ଚଳିତ ସିଜନ୍ରେ ପୂର୍ବରୁ ମଧ୍ୟ ଗୋଟିଏ ଥର ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଲୋ ଓଭର୍ ରେଟ୍ର ଜରିମାନା ଲାଗିସାରିଛି। ଧନ୍ୟବାଦ।